ପାଞ୍ଚ ମେଳି ଖେଳନ୍ତି ରାଜଦାଣ୍ଡରେ ସଖୀ ସମାଜରେ କିଛି ଦିନ ଅନ୍ତେ ସେ ଋତୁ ରାଜନ କଲେ ତମାଗମନ ଅଷ୍ଟ ବର୍ଷ ଭବେତ କରି ନବ ବର୍ଷେ ତର ହେଣି ଏ ତ 10 ବର୍ଷ ଭବେତ କନ୍ୟା ତତ ଧର ଦଶ ଖଳା ଦେଖି ଯୋଉ ଯୁବତୀରେ ପଦାର୍ପଣ କଲା ଏ ପଦାର୍ପଣ କରନ୍ତେ ଦେଖି କିଛି ଦିନ ଅନ୍ତେ ସେ ଋତୁ ରାଜନ କଲେ ତମାଗମନ ଅରବିନ୍ଦ ଅଶୋକନ୍ତ ଚିତନ୍ତ ନବ ମଲ୍ଲିକା ନେଳୁତ୍ପଣ ପଞ୍ଚଇତେ ପଞ୍ଚ ମାନସ୍ୟ ସହାୟକା ଏ ଅବସର ମଧ୍ୟରେ ମୋର ଟିକିଆଛି କାମରେ ବଜି ବାଣ ବିନ୍ଧିଲେ ଇଏ ଧୂଳି ଘରେ ରହେ ସେନବ ପୁଷ୍ପିତା ହୋଇଲା ରାଜ ଦୋହି ଇଏ କିଏ ବା ବୁଝିବ ମନର ବେଦନା ତାକୁ ବଢିଲା ଇଏ ସଖୀମାନଙ୍କର ଗହଣେ ରହଣ ରକ୍ତବତୀ कौन है ये सखी सहचरी मैंने देखी कौन कहते सखी जब एक दुई परी गला ये मोरी हसरे कहती 5 7 ये मध्यरे सकरल कहतम मुक्ति तो पक्ष दसरा ना ये कौन ये परिहासरे कहते 5 7 सखी पक्षर की सतरल ये केहू भ्रमर कुतर चखाई ये बांका दास लिखिले कौन कहले ये झियो आज कहउची सखी मान ये सखी एक की हेला मोहरा